ନମସ୍କାର ଦର୍ଶକ ବନ୍ଧୁ, ମୋ ନୂଆ କାହାଣୀକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବାଇ ଚଢ଼େଇର ପ୍ରଥମ କାହାଣୀଟିଏ ଶୁଣିବା। ରାମନଗର ନାମରେ ଗୋଟିଏ ସୁନ୍ଦର ଜଙ୍ଗଲଟିଏ ଥିଲା। ସେଇ ଜଙ୍ଗଲରେ ବାଇ ଚଢ଼େଇ ତା ମା ସହିତ ରହୁଥିଲା। ଦୁହେଁ ବହୁତ ଖୁସିରେ ରହୁଥିଲେ। ଦିନେ ବାଇ ଚଢ଼େଇ ଆନନ୍ଦରେ ଗଛ ଡାଳରେ ବସିଥାଏ। ସେଇ ଗଛ ଡାଳ ଉପରେ ଗୁଣ୍ଡୁଚି ମୂଷାଟିଏ ରହୁଥିଲା। ପ୍ରତିଦିନ ବାଇ ଚଢ଼େଇ ଓ ଗୁଣ୍ଡୁଚି ମୂଷାର ଦେଖା ହୁଏ। ଧୀରେ ଧୀରେ ସେମାନଙ୍କ ସମ୍ପର୍କ ବନ୍ଧୁତାରେ ପରିଣତ ହେଲା। ଏମିତି ଅନେକ ଦିନ ବିତିଗଲା ହସ ଖେଳରେ। ଏମିତି ସେମାନେ ସାଙ୍ଗ ହୋଇ ଖେଳନ୍ତି ଏବଂ ଆନନ୍ଦରେ ରୁହନ୍ତି। ଏହାର କିଛି ଦିନ ଗଲା ପରେ ବସନ୍ତ ଋତୁ ଆସିଲା। ନଦୀର କଳକଳ ଜଳର ସ୍ୱର, ଧୀର ପବନର ଫୁଲର ବାସ୍ନାରେ ପୂରା ଜଙ୍ଗଲଟି ମହକି ଉଠୁଥାଏ। ବାଇ ଚଢ଼େଇ ଗଛ ଡାଳରେ ବସି ଆନନ୍ଦରେ ଗୀତ ଗାଉଥାଏ। ଠିକ୍ ଏହି ସମୟରେ ତାର ଅଜାଣତରେ ଗୋଟିଏ ଶିକାରୀ ଆସି ତା ଉପରେ ବାଣ ମାରିବା ପାଇଁ ଲକ୍ଷ୍ୟ ସାଧନା କରୁଥାଏ। କିନ୍ତୁ ଏସବୁକୁ ଗୁଣ୍ଡୁଚି ଦେଖୁଥାଏ ଉପର ଡାଳରେ ବସି। ସେ ଏହା ଦେଖି ତାର ସଙ୍ଗାତ ବାଇ ଚଢ଼େଇକୁ ବଞ୍ଚାଇବା ପାଇଁ ଶିକାରୀ ଉପରକୁ ଗୋଟିଏ ଶୁଖିଲା କାଠଟିଏ ଫିଙ୍ଗିଲା, ଯାହାଫଳରେ ଶିକାରୀଟିର ଶର ବାଇ ଚଢ଼େଇ ଉପରେ ନ ବାଜି ଗଛ ଡାଳରେ ବାଜିଲା ଓ ବାଇ ଚଢ଼େଇ ସେଠାରୁ ଉଡ଼ିଗଲା ଓ ତାର ଜୀବନ ବଞ୍ଚିଲା ଏବଂ ଗୁଣ୍ଡୁଚି ତାର ସଙ୍ଗାତର ଜୀବନକୁ ବଞ୍ଚାଇ ପାରିଲା ଓ ବାଇ ଚଢ଼େଇ ତାକୁ ଧନ୍ୟବାଦ ମଧ୍ୟ ଜଣାଇଲା ଏବଂ ତାଙ୍କର ବନ୍ଧୁତା ପୂର୍ବଠୁ ଆହୁରି ଦୃଢ଼ ଏବଂ ନିବିଡ଼ ହୋଇଗଲା।